ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ରାଜ୍ୟରେ ବଢ଼ୁଥିବା ଡେଙ୍ଗୁର ପ୍ରକୋପକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲାରେ କେମିତି ଏହି ରୋଗକୁ ରୋକାଯାଇପାରିବ ସେଥିପାଇଁ ଏକ ସଚେତନତା ରଥ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ରଥ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ଜନସାଧାରଣଙ୍କୁ ନିଜ ପରିବେଶ ପରିମଳ ସଫା ରଖିବା, ମଶା ଦାଉରୁ ରକ୍ଷା କରିବା ପାଇଁ ଘରେ ମଶାରୀ ଟାଣି ଶୋଇବା ଓ ଡେଙ୍ଗୁ ଜ୍ୱର ହେବା କ୍ଷଣି ଡାକ୍ତରଙ୍କ ସହ ସଙ୍ଗେ ସଙ୍ଗେ ପରାମର୍ଶ ନେବାକୁ କୁହାଯାଇଛି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାମ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କରାଯିବା ନିଷ୍ପତ୍ତିକୁ କଂଗ୍ରେସ ଶୁକ୍ରବାର ସ୍ୱାଗତ କରିଛି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାନ ହକି ଖେଳାଳିଙ୍କ ନାମର ଉପଯୋଗ ନିଜର ରାଜନୈତିକ ନିହିତ ସ୍ୱାର୍ଥ ପାଇଁ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଏବଂ ଏବେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ୍ ଏବଂ ଦିଲ୍ଲୀର ଅରୁଣ ଜେଟ୍ଲୀ ଷ୍ଟାଡିୟମ୍ର ନାମ ମଧ୍ୟ ବଦଳାଯିବା ଉଚିତ। ପାର୍ଟିର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଦେଶର ନାୟକ ଅଟନ୍ତି, ଯେ କୌଣସି ପୁରସ୍କାରରେ ନୁହେଁ ବରଂ ନିଜର ବଳିଦାନ, ବିଚାର ଓ ଆଧୁନିକ ଭାରତର ନିର୍ମାଣ ପାଇଁ ପରିଚିତ। ରାଜୀବ ଏହି ଦେଶ ପାଇଁ ନାୟକ ଥିଲେ ଏବଂ ସେ ରହିବେ ବୋଲି ସୁରଜେୱାଲା କହିଛନ୍ତି। ସେ କହିଛନ୍ତି ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ପ୍ରତି ସମ୍ମାନକୁ କଂଗ୍ରେସ ସ୍ୱାଗତ କରୁଛି, ମାତ୍ର ନରେନ୍ଦ୍ର ମୋଦିଜୀ ତାଙ୍କର ନାମ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ନ ଟାଣିଲେ ଭଲ ହୁଅନ୍ତା। ତଥାପି ମେଜର ଧ୍ୟାନଚାନ୍ଦଙ୍କ ନାମରେ ପୁରସ୍କାରର ନାମ ରଖାଯିବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ବୋଲି ସୁରଜେୱାଲା କହିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ରାସାୟନିକ ସାରର ଅଭାବ ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସାୟନିକ ସାର ପାଇଁ ଚାଷୀଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସପ୍ତାଧିକ ଚାଷୀ ସାର ପାଇଁ ରାସ୍ତା ଉପରକୁ ଓହ୍ଲାଇଥିଲେ। ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ରାଇଘର ଅଞ୍ଚଳରେ ମକା ଚାଷ ବହୁ ପରିମାଣରେ କରାଯାଇଥିଲା, ହେଲେ ସାର ଅଭାବରୁ ଚାଷୀମାନେ ବହୁତ ହନ୍ତସନ୍ତ ହୋଇଗଲେଣି। ପ୍ରଶାସନ ବାରମ୍ବାର ଚାଷୀମାନଙ୍କୁ ସାର ଦେବା ପାଇଁ ପ୍ରତିଶ୍ରୁତି ଦେଇ ଦିନ ଗଡ଼େଇ ଚାଲିଛନ୍ତି। ଆଜି ସାର ନ ମିଳିବାରୁ ସପ୍ତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ସାଉଥ୍ ସୁପରଷ୍ଟାର ଧନୁଷ ନିଜର ସିନେମା ପାଇଁ ହେଉ ଅବା ନିଜର ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଥାନ୍ତି। ଚଳିତ ଥର ଧନୁଷ ତାଙ୍କର ଲକ୍ଜରୀ କାର୍ ପାଇଁ ଅସୁବିଧାରେ ପଡ଼ିଛନ୍ତି। 2015 UKରୁ ଧନୁଷ ନିଜର ରୋଲ୍ସ ରୟାଲ୍ କାର୍ କିଣିଥିଲେ। ଏହାପରେ ଏହାକୁ ଭାରତରେ ପ୍ରବେଶ କରିବା ପାଇଁ ଟିକସ ଛାଡ଼ ଆବେଦନ କରିଥିଲେ। ତେବେ ଏଭଳି ଆବେଦନ କରିବା ସାଉଥ୍ ଷ୍ଟାର ଧନୁଷକୁ ମହଙ୍ଗା ପଡ଼ିଯାଇଛି। ଏବେ ତାଙ୍କ ଓକିଲ ଏହି ଆବେଦନ ଫେରାଇ ନେବାକୁ ଚାହୁଁଛନ୍ତି। ତେବେ ଏହି ଘଟଣାକୁ ନେଇ ମାଡ୍ରାସ୍ ଉଚ୍ଚ ନ୍ୟାୟାଳୟରେ ଶୁଣାଣି କରି ଆବେଦନ ଫେରାଇ ନେବାକୁ ଅନୁମତି ଦେଇନାହାନ୍ତି। ଧନୁଷଙ୍କ ଓକିଲ ଅଗଷ୍ଟ 5 ତାରିଖରେ ଶୁଣାଣି ସମୟରେ ଅଦାଲତକୁ ସୂଚିତ କରିଥିଲେ କି ଅଭିନେତା ଧନୁଷ 50% ଟଙ୍କା ପୈଠ କରିଦେଇଛନ୍ତି। ଅଗଷ୍ଟ 9 ତାରିଖରେ ବାକି ଟଙ୍କା ପୈଠ କରିବା ପାଇଁ ରାଜି ହେବା ସହିତ ଆବେଦନ ଫେରାଇ ନେବାକୁ ଦାବି କରିଛନ୍ତି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଆଜି ନୂଆଗଡ଼ ବ୍ଲକର ବିଭିନ୍ନ ଅପହଞ୍ଚ ଗ୍ରାମଗୁଡ଼ିକୁ ଯାଇ ବିଭିନ୍ନ ପ୍ରକଳ୍ପ, ମିଶନ ଶକ୍ତି ଗୃହ, ଚେକ୍ ଡ୍ୟାମ୍, କୁକୁଡ଼ା ଫାର୍ମ, ମୋ ଉପକାରୀ ବଗିଚା, ଜୀବିକା ମିଶନ ଦ୍ୱାରା କରାଯାଇଥିବା ପ୍ରକଳ୍ପ, ଆଳୁ ଚାଷ ପରିଦର୍ଶନ କରିଥିଲେ। ଏହି ସମୟରେ ଉଦୟପୁର ଗ୍ରାମର ଖ୍ରୀଷ୍ଟିଆନ ସାହିକୁ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାପରେ ଆଦର୍ଶ ବିଦ୍ୟାଳୟ ଯାଇ ବିଦ୍ୟାଳୟ ସମସ୍ୟା ପଚାରି ବୁଝିବା ସହ ବିଦ୍ୟାଳୟ କମିଟି ସଦସ୍ୟଙ୍କୁ ଡାକି ଏକ ବୈଠକ କରିବାକୁ ସ୍ଥାନୀୟ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଗସ୍ତରେ PDDRDର ସରୋଜ ବେହେରା, BDO ଲାଭରେନ୍ଦୁ ମହାନ୍ତି, ତହସିଲଦାର ଅକୁଳ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଗୁରୁବାର, ମଣ୍ଡଳ ସହକାରୀ ଯନ୍ତ୍ରୀ PSC ପଟ୍ଟନାୟକ, ପୁଲିସ କର୍ମଚାରୀ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମାନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କୁହାଯିବ। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ଆୱାର୍ଡ଼କୁ ନାମିତ କରିବା ଲାଗି ମୁଁ ସମଗ୍ର ଭାରତରୁ ନାଗରିକମାନଙ୍କ ଠାରୁ ଅନୁରୋଧ ପାଇଆସୁଛି। ସେମାନଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଭାବାବେଗ ପ୍ରତି ସମ୍ମାନ ପ୍ରଦର୍ଶନ କରି ଏତଦ୍ୱାରା ଖେଳରତ୍ନ ଆୱାର୍ଡ଼କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କୁହାଯିବ। ବିଜେଡ଼ିର ବୈପାରିଗୁଡ଼ା ବ୍ଲକର ଜୋନ୍ ସ୍ତରୀୟ ବୈଠକ। ବୈପାରିଗୁଡ଼ା ବ୍ଲକର ବାଲିଗାଁଠାରେ ବିଜୁ ଜନତା ଦଳ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନ ଦିଆନ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ, ବିଜୁ ବିଜେଡ଼ି ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ପୂର୍ବତନ ଜୟପୁର ପୌରପାଳିକା ଉପାଧ୍ୟକ୍ଷ ସୁଜନ ନାରାୟଣ ରଥ, ପର୍ଯ୍ୟବେକ୍ଷକ ତିରୁପତି ମହାନ୍ତି, ନରେନ୍ଦ୍ର ବିଶୋଇ, ବିଶ୍ୱଜିତ ସାମନ୍ତରାୟ ପ୍ରମୁଖ ମଞ୍ଚସୀନ ଥିଲେ।
ଏହି ଅବସରରେ ରାମଗିରି ହଳଦୀଗୁଣ୍ଡ ଓ ବାଲିଗାଁ ପଞ୍ଚାୟତର କଂଗ୍ରେସ ଓ 46 ଜଣ ବିଜେପିରୁ 6 ଜଣ ବିଜେଡ଼ିରେ ଯୋଗ ଦେଇଥିବାର ଜଣାପଡ଼ିଛି। ସେମାନଙ୍କୁ ଉପଢୌକମ ଦେଇ ସ୍ୱାଗତ କରାଯାଇଥିଲା। ପୂର୍ବତନ ପୌର ଉପାଧ୍ୟକ୍ଷ ଶ୍ରୀ ରଥ ଉପସ୍ଥିତି କର୍ମୀଙ୍କୁ ସ୍ୱାଗତ ଜଣାଇ ଦଳକୁ ତୃଣମୂଳ ସ୍ତରକୁ କିପରି ମଜବୁତ କରାଯିବ ଏବଂ ସମସ୍ତ ଲୋକପ୍ରତିନିଧି ଏକଜୁଟ ହୋଇ କାର୍ଯ୍ୟ କରିବେ ସେଥିପାଇଁ ଆହ୍ୱାନ ଦେଇଥିଲେ। ବିଧାୟକ ଶ୍ରୀ ପାଡ଼ାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଜନହିତ କାର୍ଯ୍ୟ ଏବଂ ବିକାଶମୂଳକ ଯୋଜନା ସୁଫଳ ସମ୍ପର୍କରେ କିପରି ସମସ୍ତ ପ୍ରତି ଘରେ ବାର୍ତ୍ତା ପହଞ୍ଚାଇବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ରୁଷ ଡକାଇଥିବା ଆଫଗାନିସ୍ତାନ ପରିସ୍ଥିତି ସଂକ୍ରାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ଓ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଭାରତ ବାଦ୍ ପଡ଼ିଛି ବୋଲି ଏ ବିଷୟରେ ଅବଗତ ଥିବା ଲୋକେ ଗଣମାଧ୍ୟମକୁ କହିଛନ୍ତି। ଯୁଦ୍ଧ ବିକ୍ଷତ ଆଫଗାନିସ୍ତାନ ତାଲିବାନମାନଙ୍କର ପ୍ରକୋପ ବୃଦ୍ଧି ପାଉଥିବାରୁ ସେଠାରେ ହିଂସାକାଣ୍ଡ ରୋକିବା ପାଇଁ ଶାନ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ରୁଷ ଆଗଭର ହୋଇଛି। ପୋଲସରା ବ୍ଲକର ମନ୍ଦାର ଗ୍ରାମଠାରେ ଉତ୍କଳ ହିନ୍ଦୁ ସେବକ ସଂଘ ଗଞ୍ଜାମ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ରଘୁନାଥ ପଣ୍ଡାଙ୍କର ସଭାପତିତ୍ୱରେ ଆୟୋଜିତ ବୈଠକକୁ ରାଜ୍ୟର ସମ୍ପାଦକ ଦୁର୍ଗା ମାଧବ ପଣ୍ଡା ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ସମ୍ମାନିତ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ଶ୍ରୀ ସୋମନାଥ ରାଉତ, ମନ୍ଦାର ସମବାୟ ସମିତି ସମ୍ପାଦକ ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟର ଉପସଭାପତି ଶ୍ରୀଯୁକ୍ତ ତୁଷାର ରଥ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମାଜସେବୀ ପ୍ରଭାକର ପଣ୍ଡାଙ୍କୁ ସଂଘର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଭାବେ ଚୟନ କରାଯାଇଥିଲା। ଏହା ସହିତ ପୋଲସରା ଓ ବୁଗୁଡ଼ା ବ୍ଲକର କମିଟି ଘୋଷଣା ହୋଇଥିଲା। ହିନ୍ଦୁ ସେବକ ସଂଘ ତରଫରୁ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞକୁ ସଫଳ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଭାରତର କେତେକ ସହରରୁ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ବିମାନ ଉଡ଼ାଣ 7 ଅଗଷ୍ଟରୁ ଆରମ୍ଭ ହେବ। ଖଜିଲ୍ ଟାଇମ୍ସର ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏଥିହାଡ୍ସ ଏୟାରୱେ କହିଛି ଯେ ଭାରତୀୟ ସହରରୁ ଆବୁଧାବି ଅଭିମୁଖେ 7 ଅଗଷ୍ଟରୁ ବିମାନ ଚଳାଚଳ ଆରମ୍ଭ ହେବ। ଏଥିହାଡ୍ ଏୟାରୱେ ନିଜ ୱେବ୍ସାଇଟ୍ରେ କହିଛି ଯେ 7 ଅଗଷ୍ଟରୁ 9 ମଧ୍ୟରେ ଚେନ୍ନାଇ, କୋଚି, ବେଙ୍ଗାଲୁରୁ, ତ୍ରିଭେନ୍ଦ୍ରମ ଏବଂ ନୂଆଦିଲ୍ଲୀରୁ ବିମାନ ସେବା ଆରମ୍ଭ କରିବ। ସମସ୍ତ ଯାତ୍ରୀଙ୍କୁ ସୁବିଧାରେ ପହଞ୍ଚାଇବା ପରେ 10 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହି ସମୟରେ ଯାତ୍ରୀମାନଙ୍କ ପାଇଁ ଟ୍ରାକିଂ ରିଙ୍ଗ୍ ବ୍ୟାଣ୍ଡ ପିନ୍ଧିବା ବାଧ୍ୟତାମୂଳକ ହେବ।